ये ना गुंडा का गुंडा है ये गुंडा छेल गुंडा
तो बात में याद कर मत करे तो मां सावित्री एक खबर चाकरानी नहीं साधु मत विश्वास कर ମୁଁ ସଂକଟେଶ ମିଶ୍ର ମାରିନି କି ତମ ସାବିତ୍ରୀକୁ ମାରିନି ହଁ ସଂକଟେଶ ମିଶ୍ର ସେଦିନ ସାବିତ୍ରୀକୁ ରେପ୍ କରୁଥିଲା ମୁଁ ତାକୁ କେତେ ପ୍ରତିବାଦ କଲି ହେଲେ ସଂକଟେଶ ମିଶ୍ର ଲାଗିଯାଇ ସେ ଗୁଳି କଲା ସେ ଗୁଳିଟା ମୋତେ ନ ବାଜି ତମ ସାବିତ୍ରୀ ଦେହରେ ବାଜିଗଲା ଆଉ ସାବିତ୍ରୀ ଲାଗିଯାଇ ସଂକଟେଶ ମିଶ୍ର ହାତରୁ ବନ୍ଧୁକ ଛଡେଇ ଆଣି ସଂକଟେଶ ମିଶ୍ରକୁ ମାରିଦେଲା ଏସବୁ ମିଛ କହୁଛ ତମେ ଏସବୁ ନିରାଟ ସତ୍ୟ ତମେ ସେମାନଙ୍କୁ ମାରିଦେଇଛ ତମେ ଆଉ ସେଇଦିନଠାରୁ ତମର ବଂଶକୁ ନିପାତ କରିବା ପାଇଁ ମୁଁ ଶପଥ ନେଲି ନିଜେ ଛାତ୍ର ପଡ଼ି ତୁମକୁ ହବାର ଅଭିନୟ କଲି ଆଉ ଆଜି ସେ ସୁଯୋଗ ଆସିଛି ମାନେ ତୁ ମରିବ ତୋ ଝିଅ ମରିବ ତୋ ଜ୍ୱାଇଁ ମରିବ ଆଉ ମରିବ ତୋ ନାତି ସାଧୁ ଆଉ ଛିଡ଼ା ହେଇ ରହିଲୁ କାହିଁକି ସେତୁଟାକୁ ରସି ଲଗେଇ ବାନ୍ଧି ଦେବୁ अरे ମୁଁ ତୋତେ ହାତ ଛାଡୁଛି ରେ ମୁଁ ତ ଗୋଡ଼ ତଳେ ପଡୁଛି ଆମକୁ ଛାଡ଼ିଦେ ହଁ ଛାଡ଼ିଦେ ହେଲେ ତାପରେ କରୁ ଉଇରେ ଗୋଟେ ସିଗ୍ନେଚର କରୁ अरे उई के उई से समझो से उइटी को साइन कर दी एथर तो मन शांति है तोरा जाय से काहे मैं तो हाथ धरछि समझो ये संपत्ति गाड़ी मोर किछि दरकार नहीं ये संपत्ति मो पई बड़ नुहे मो झियो मो पई बड़ और नाते मो पई बड़ मत तू छाड़ी दे समझो मो झियो तू छाड़ी दे ए साधु हमर को छाड़ी दे छाड़ी दे